ଯାତ୍ରା ଜଗତରେ ହଲଚଲ ରଙ୍ଗର ମହଲ ରଙ୍ଗମହଲ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପ୍ରଯୋଜିତ ନିଆରା ନାଟକ ନିଆରା ଗପ ମୁଁ ଗୋଟେ ଝିଅର ବାପ। ଗୀତ ନାଟକ ନିର୍ଦ୍ଦେଶନ ହରବାରିକ ନାମିଦାମୀ ନାଟୁଆଙ୍କୁ ନେଇ ଆମ ସମୟର ନିଆରା ଗପ ମୁଁ ଗୋଟେ ଝିଅର ବାପ। संगीत मिहिर महांती, नृत्य सुब्रत पट्टनायक मु गोटे झीर बाप। 2023-24 यात्रा वर्ष रंगर महल रंगमहल नियारा कहानी नियारा गप मु गोटे झीर बाप।